Hi friends, welcome to my channel. ଆଜି ଆମେ ଦେଖିବା ପ୍ରଥମରୁ ଅଷ୍ଟମ ନୂଆ ବହି କେଉଁଠୁ ପାଇବା ଏବଂ କେମିତି ଡାଉନଲୋଡ଼୍ କରିବା। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ କୌଣସି ଆପ୍ର ପ୍ରମୋସନ୍ କରୁନାହିଁ, କେବଳ ତୁମର ସୁବିଧା ପାଇଁ ଦେଖାଉଛି। ତୁମେ ଜାଣିଛ ଯେ ନୂତନ ନିୟମ NEP, new education policy 2020 ଅନୁସାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ବହିର ନାମ ସହିତ ବିଷୟ ଗୁଡ଼ିକ ବଦଳିଛି। ଯଦି ଆପଣ ଏହି ବହି ଗୁଡ଼ିକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଅଲ୍ ସେଲେକ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ବହି ଗୁଡ଼ିକ କେମିତି ପାଇବେ। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବା। ସର୍ଚ୍ଚ କ୍ଲିକ୍ କଲା ପରେ ଏଠି ସର୍ଚ୍ଚ କରିବା Odisha 1 to 10 all books. Okay, all book select କରିସାରିଲା ପରେ ଏଇଟା ଆସିଯିବ, ଏଇଟାକୁ କ୍ଲିକ୍ କରିବ। ଦେଖ, ଏଠି ନା ଇନଷ୍ଟଲ୍ ଅପସନ୍ ଦେଇଥିବ, ତୁମେ ଇନଷ୍ଟଲ୍ କରିବ। ଆଉ ଯଦି ତୁମେ ଇନଷ୍ଟଲ୍ କରିଦେଇଥିବ, ତାହେଲେ କ'ଣ କରିବ? ଯଦି ଅପଡ଼େଟ୍ ମାଗିବ, ଅପଡ଼େଟ୍ କରିବ, ନହେଲେ ଓପନ୍ କରିବ। ଦେଖ, ମୁଁ ଓପନ୍ କରୁଛି। ଏଇଠୁ ଆମେ ଓପନ୍ କରିପାରିବା କିମ୍ବା ଇନଷ୍ଟଲ୍ କଲା ପରେ କ'ଣ, ଇନଷ୍ଟଲ୍ କଲା ପରେ ତୁମ ଫାଇଲ୍ ଏଠିକି ଆସିଯାଇଥିବ ଆପ୍, ଏଠୁ ବି ମଧ୍ୟ ତୁମେ ଯାଇକି ଓପନ୍ କରିପାରିବ। ଏଠି କ'ଣ ଓପନ୍ କଲେ ଦେଖ କ'ଣ ହେଉଛି ନା 1 to 10 all book open ହେଇଗଲା। ଏଠି ଲେଖା ହେଇଛି ନ୍ୟୁ ବୁକ୍ସ 2026 ଆଉ 27ର। ଦେଖ, କ୍ଲିକ୍ କରିବ। କ୍ଲିକ୍ କଲା ପରେ କ'ଣ ନା ଏଠୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ବହି ଥିବ। ସବୁ ବହି ଲେଖା ହେଇଛି। ଦେଖ, କ୍ଲାସ୍ ୱାନ୍ କ'ଣ ବହି ଦେଇଛି, ଫୁଲ୍ ବୁକ୍ସ, ସମ୍ପୂର୍ଣ୍ଣ ବହି। ତାପରେ ଝୁଲଣ ୱାନ୍, ମାନେ ଏଇଟା ସାହିତ୍ୟ, ଆଉ ମ୍ୟାଥ୍ ହେଉଛି କ'ଣ ଗଣିତ ଖେଳ। ସେହିଭଳି କ୍ଲାସ୍ ଦେଖ, କ୍ଲାସ୍ ଫାଇଭ୍ର କ'ଣ ନା କ୍ଲାସ୍ ଫାଇଭ୍ର ଓଡ଼ିଆ ହେଉଛି କ'ଣ ଭାଷା ମହକ, ଇଂଲିଶ ହେଉଛି ପଲ୍ଲବୀ, ଗଣିତ ମେଳା ହେଉଛି ମ୍ୟାଥ୍, ଇଭିଏସ୍ ହେଉଛି କ'ଣ ଆମ ବିଚିତ୍ର ବିଶ୍ୱ। ଓକେ, ସେହିଭଳି ଦେଖ, ସେଭେନ୍ କ'ଣ ଦେଇଛି? ସେଭେନ୍ ଦେଇଛି ଓଡ଼ିଆ ହେଉଛି ସାହିତ୍ୟ ସୁମନ, ଇଂଲିଶ ହେଉଛି ଜସ୍ମିନ୍, ମ୍ୟାଥ୍ ହେଉଛି ଗଣିତ ପ୍ରକାଶ, ସାଇନ୍ସ ହେଉଛି ଜିଜ୍ଞାସା, ସୋସିଆଲ ସାଇନ୍ସ ହେଉଛି କ'ଣ ଭାରତ ଆମ ପୃଥିବୀ। ସେହିପରି ସବୁ ବହି ଦେଇଛି। ଆଉ ସେହିପରି ଦେଖ, ଅଷ୍ଟମର ଦେଇଛି ବି, ଅଷ୍ଟମର ଦେଇଛି, ନବମ ଦେଇଛି, ଦଶମ ଦେଇଛି। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସବୁ ବହି ଦେଇଛି। ଦେଖ, ସେଇଟା ବହି ଗୁଡ଼ିକ କିପରି ଡାଉନଲୋଡ଼୍ କରିବା ନା ଏଠି କ୍ଲିକ୍ କରିବ। ଦେଖ, ଇଂଲିଶର ଗୋଟେ ବହି ଡାଉନଲୋଡ଼୍ କରାଯାଇଛି, ଜସ୍ମିନ୍। ମାନେ କ'ଣ, ବହି ନାଁରେ କ୍ଲିକ୍ କରିବ, ଇଂଲିଶ। ତାପରେ ଏଠି ସବୁ କ'ଣ ଗୋଟେ ଗୋଟେ ମାନେ ତୁମ ବିଷୟ ଅନୁସାରେ ପିଡିଏଫ୍ କରିକି ଦେଇଦେଇଛି। ଏଇଟା ପ୍ରଥମ ବିଷୟ, The Day the River Spoke। ସେଥିରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ବହି ଦେଖ, ତୁମ ପ୍ରଥମ ବିଷୟ ୟୁନିଟ୍ ୱାନ୍, କ୍ଲାସ୍ ସେଭେନ୍, କ'ଣ Learning Together, The Day the River Spoke। Okay, ସେଇଭଳି ଭାବେ ପାଇପାରିବ। ଦେଖ, ମୁଁ ଗୋଟେ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ଟ୍ରାଏ ଏଗେନ୍, ଏଇଟା କ'ଣ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଆପଣ କ'ଣ ଡାଉନଲୋଡ଼୍ ଷ୍ଟାର୍ଟ ହେଇଗଲା। ଦେଖ, ଦେଖ, ଆମର କ'ଣ ବହି ଡାଉନଲୋଡ଼୍ ହେଇଗଲା। ବିଷୟ ନାଁ ହେଉଛି କ'ଣ ନା ଟ୍ରାଏ ଏଗେନ୍। କେତେ ପେଜ୍ର ବହି, ଧୀରେ ଧୀରେ ଦେଇଛି ସବୁ। ଦେଖ, ଏଠି କୋଶ୍ଚିନ୍ ଆନ୍ସର୍ ଦେଇଛି, କୋଶ୍ଚିନ୍ ଦେଇଛି, ପ୍ରଶ୍ନ ଉତ୍ତର। ଓକେ, ଟୋଟାଲ୍ ସେକେଣ୍ଡ ବିଷୟଟା ହେଉଛି ଆମର କେତେ, 12 ପେଜ୍ର। ସେଇଭଳି ସେ ତୁମେ ଯେଉଁ ବିଷୟ ବା ବହି ଦରକାର ହେଉଛି, ଡାଉନଲୋଡ଼୍ କରିବ। ଗଣିତର ସେହିପରି ଦେଖ, ମ୍ୟାଥ୍, ସାଇନ୍ସ କ'ଣ ଦେଇଦେଇଛି, ସବୁ ବହି ଦେଇଦେଇଛି। ଯାହା ଡାଉନଲୋଡ଼୍ କରିବା କଥା ଡାଉନଲୋଡ଼୍ କରିବ। ଓକେ, ବର୍ତ୍ତମାନ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କର, କମେଣ୍ଟ କରିବ। ଆଉ ଯଦି କ'ଣ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କମେଣ୍ଟରେ ନିଶ୍ଚିତ ଲେଖିବ ତୁମର କେଉଁ କ୍ଲାସ୍ର ଆଉ କେଉଁ ବହିର ଭିଡ଼ିଓ ଦରକାର। ଯେମିତି ସପ୍ତମର ଇଂଲିଶ, ଗଣିତ, ମ୍ୟାଥ୍, ଏ ଯେଉଁ ଗଣିତ, ବିଜ୍ଞାନ, ଏବେ ଅଷ୍ଟମର କି ପଞ୍ଚମର କି ଷଷ୍ଠର, ତୁମର ଯେଉଁ ଶ୍ରେଣୀର ଭିଡ଼ିଓ ଦରକାର, କମେଣ୍ଟ କହିବ। ତାର କ'ଣ ଭିଡ଼ିଓ ଆମେ 1 ତାରିଖରେ ଅପଲୋଡ଼ କରିବା। ଓକେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କ'ଣ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କର। Thank you all.